ତହସିଲଦାରଙ୍କ ଦାଦାଗିରି ମାସ୍ ଖସିଯିବାରୁ ଚାଷୀଙ୍କୁ କରାଇଲେ ଉଡ୍ବସ୍। ଅନୁଗୁଳ ଜିଲ୍ଲା କିଶୋରନଗର କଲେଜ ଛକ ନିକଟରେ ଘଟିଛି ଏଭଳି ଘଟଣା। ଗତକାଲି କିଶୋରନଗର ତହସିଲଦାର ଲକ୍ଷ୍ମୀ ପ୍ରସାଦ ସାହୁ ମାସ୍ ଚେକିଂ କରୁଥିବା ବେଳେ ଦୁଇ ଜଣ ଚାଷୀ ବିଲରୁ ଫେରୁଥିଲେ। ଏହି ସମୟରେ ସେମାନଙ୍କର ମାସ୍ ସାମାନ୍ୟ ଖସିଯିବାରୁ ତହସିଲଦାର ସେମାନଙ୍କୁ ବସଉଠ କରାଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଭାଇରାଲ ପରେ ପ୍ରତିକ୍ରିୟା ରଖିଛନ୍ତି ତହସିଲଦାର। ସେ କହିଛନ୍ତି ଯେ ଚାଷୀମାନେ ନିଜ ଇଚ୍ଛାରେ ବସଉଠ ହୋଇଛନ୍ତି, ସେ ଚାଷୀଙ୍କୁ ବସଉଠ ହେବାକୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଅନୁଗୁଳରୁ ଆମ ପ୍ରତିନିଧି ତପନ ଦାସ। ତପନ, ତହସିଲଦାରଙ୍କ ଦାଦାଗିରି ଯାହା ସାମ୍ନାକୁ ଆସିଛି, ସାମାନ୍ୟ ମାସ୍ ଖସିଯିବାରୁ ଚାଷୀଙ୍କୁ ବସଉଠ କରାଇଛନ୍ତି, ତେବେ ସମ୍ପୂର୍ଣ୍ଣ ଘଟଣାଟି କିଭଳି ଥିଲା? ପ୍ରଥମତଃ କୁହାଯିବ ସମ୍ପୂର୍ଣ୍ଣ ଘଟଣା ହେଉଛି ଅତ୍ୟନ୍ତ ଅଶୋଭନୀୟ ଏବଂ ଅମାନବନୀୟ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ଜଣେ ବରିଷ୍ଠ ଅଧିକାରୀ, ସରକାରୀ ଅଧିକାରୀଙ୍କର ଏଭଳି ଆଚରଣକୁ ସମ୍ପୃକ୍ତ ଅଞ୍ଚଳବାସୀ ଆଦୌ ଗ୍ରହଣ କରୁନାହାନ୍ତି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଗତକାଲିଠାରୁ ଏନେଇ ପ୍ରତିକ୍ରିୟା ଲଗାତାର ଆସିବାରେ ଲାଗିଛି। କାହିଁକି ନା ଯେଉଁ ଭାବେ ଏଇ ଘଟଣାଟି ଘଟିଛି, ଗତକାଲି କିଶୋରନଗର ଥାନା ଇଲାକାର ଯୋଉ କଲେଜ ଛକ ରହିଛି ସେତେବେଳେ ଉଭୟ ପୋଲିସ ଏବଂ ତହସିଲଦାରଙ୍କ ପକ୍ଷରୁ ଚେକିଂ ହେଉଥିଲା। ଏହି ସମୟରେ ଦୁଇ ଜଣ ଚାଷୀ ନିଜ କ୍ଷେତରୁ ବା ବିଲରୁ ଆସୁଥିଲେ, ଗୋଟେ ମୁକେଟ ଆସିବା ବେଳେ ସେମାନେ ମାସ୍କ ଯଦିଓ ପିନ୍ଧିଥିଲେ ସାମାନ୍ୟ, ସେହି ସମୟରେ ଯେତେବେଳେ ଯୋଉ ଚେକିଂ ପଏଣ୍ଟରେ ସେ ମାସ୍କଟି ଟିକେ ତଳକୁ ଖସି ଯାଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ିଥିଲେ ସମ୍ପୃକ୍ତ ଯିଏ ତହସିଲଦାର ରହିଛନ୍ତି ଏବଂ ସେ ଜୋରିମାନା ଆଦାୟ ପାଇଁ କହିଥିଲେ ଏବଂ ଅର୍ଥ ପରିଶ କରିବା ପାଇଁ କହିଥିଲେ। ତେବେ ଯେହେତୁ ସେମାନେ ଚାଷୀ ସମ୍ପ୍ରଦାୟ ଉଭୟ ଥିଲେ ଏବଂ ତୁରନ୍ତ ସେମାନେ ବିଲରୁ ହିଁ ଆସୁଥିଲେ, ତେଣୁ ସେମାନଙ୍କ ପାଖରେ ଟଙ୍କା ପକ୍ଷରେ ନଥିଲା, ତେଣୁ ସେମାନେ ବହୁତ ପାକୁଟି ମିନିତ ହେଲେ, ଅନୁରୋଧ ମଧ୍ୟ କଲେ ଯେ ପରବର୍ତ୍ତୀ ସମୟରେ ଏଭଳି ଭୁଲ ହବ ନାହିଁ। ଯଦିଓ ସେମାନେ ମାସ୍କ କଣ୍ଟିନ୍ୟୁ କରୁଛନ୍ତି ଏବଂ ଏବେ ବି ସେମାନଙ୍କର ପାଖରେ ଅଛି, କିନ୍ତୁ ସାମାନ୍ୟ ଟିକେ ଖସି ତେଣୁ ସେମାନେ ଅନୁରୋଧ କଲେ ତାଙ୍କୁ ଛାଡି ଦେବା ପାଇଁ। ତେବେ ଏଥିରେ କୋଣ ଏତେ ପ୍ରକୃତର ଯିଏ ରହିଛନ୍ତି ତହସିଲଦାର, ସେ ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ଦେଲେ ସେ ଦୁଇ ଜଣ ଚାଷୀଙ୍କୁ ସେ ସର୍ବସମ୍ମୁଖରେ ଉଦ୍ବୋଧ ହେବା ପାଇଁ, ଯାହା ଚାଷୀମାନଙ୍କର ଯାହା ଅଭିଯୋଗ ରହିଛି ଯେ ତହସିଲଦାର ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଦ୍ବୋଧ ହେବା ପାଇଁ। ଚାଷୀମାନେ ସ୍ୱ ଇଚ୍ଛାରେ ଉଦ୍ବୋଧ ହୋଇଛନ୍ତି ନିଶ୍ଚିତ। ଗତକାଲି ଘଟଣା ପରେ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଲୁ, ତେବେ ତହସିଲଦାର କହିବା କଥା ହେଲା ଘଟଣା ତ ଯେହେତୁ ସତ ଚେକିଂ ହଉଥିଲା ଏବଂ ଚାଷୀ ଆସିଲେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ନିର୍ଦ୍ଦେଶ ଦେଇ ନାହିଁ ସେମାନେ ପ୍ରତ୍ୟେକ ଉଦ୍ବୋଧ ହେଲେ। କାହିଁକି ସେମାନେ ଉଦ୍ବୋଧ ହେବେ, ଇଏ ଗୋଟେ ବଡ ପ୍ରଶ୍ନ ହଉଛି। କାହିଁକି ନା ସେଠି ସିଧାସଳଖ ନିର୍ଦ୍ଦେଶ ଦେଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ସେ ଭିଜୁଆଲରେ, ଯେଉଁଭଳି ଭାବେ ତହସିଲଦାର ନିର୍ଦ୍ଦେଶ ଦେଉଛନ୍ତି, କାହିଁକିନା ସେଠିକାର ଯୋଉ ସ୍ଥାନୀୟ ଯୋଉ ଲୋକ ରହିଥିଲେ, ଘଟଣା ନିକଟରେ ମଧ୍ୟ ଯୋଉ ଲୋକମାନେ ରହିଥିଲେ, ସେମାନେ ସିଧାସଳଖ ମଧ୍ୟ କହୁଛନ୍ତି ଯେ କହିବା ଦ୍ୱାରା ହିଁ ଚାଷୀମାନେ ସେଠାରେ ଉଦ୍ବୋଧ ହୋଇଥିଲେ। ତ ଏ ଘଟଣାକୁ ନିଶ୍ଚିତ ଭାବେ ଯେତେବେଳେ ଲୋକଲୋଚନକୁ ଆସିଛି, ସ୍ୱାଭାବିକ କଥା ତହସିଲଦାର ଏହାକୁ ଆଡମିଟ୍ କରିବେ, ସେ ତ ପରବର୍ତ୍ତୀ କଥା। ତେଣୁ ଘଟଣାଟି ସତ୍ୟତା ରହିଥିବା ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କର କହିବା କଥା ଏବଂ ଯେଉଁମାନେ ପୀଡିତ ରହିଛନ୍ତି, ଯେଉଁମାନେ ଏଭଳି ଭୁକ୍ତଭୋଗୀ ହୋଇଛନ୍ତି, ସେମାନେ ମଧ୍ୟ ଏହାକୁ କହୁଛନ୍ତି ଯେ ତହସିଲଦାରଙ୍କର ନିର୍ଦ୍ଦେଶ ଯୋଗୁଁ ଆମେ ବାଧ୍ୟ ହେଲୁ ଏବଂ ସର୍ବସମ୍ମୁଖରେ ଅପମାନିତ ହେଲୁ ବୋଲି ଚାଷୀମାନଙ୍କର ଅଭିଯୋଗ ରହିଛି। ସ୍ୱପ୍ନା, ନିଶ୍ଚିତ ଭାବେ ତପନ ଯଦି କହିବା ଏକ ଅଭାବନୀୟ ଘଟଣା, କାହିଁକି ନା ଜଣେ ସରକାରୀ କର୍ମଚାରୀ ଏଭଳି ଚାଷୀମାନଙ୍କୁ ବିଚ୍ ରାସ୍ତାରେ ବସଉଠ ଘଟଣା କରାଇବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଆମେ କହିପାରିବା। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।